ଔଷଧୀର ଆଉ ଗୋଟେ ପାଠ ଥିଲା ସ୍ୱାସ୍ଥ୍ୟ ରକ୍ଷା। ସ୍ୱାସ୍ଥ୍ୟ ଆମ ଏଇ ଯେଉଁ ଶରୀର ସ୍ୱାସ୍ଥ୍ୟକୁ ଆମେ ଯତ୍ନ ନେବା, ଯଦି ଆମେ ଶରୀର ଯତ୍ନ ନେବା ତାହେଲେ ବିଭିନ୍ନ ପ୍ରକାର ଜୀବାଣୁ ଆମ ଶରୀର ଭିତରେ ପ୍ରବେଶ କରିବେ ଓ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ତେଣୁ ଶରୀରକୁ ଯତ୍ନ ନେବା, ଶରୀର ସ୍ୱାସ୍ଥ୍ୟ ହେଉଛି ଆମ ଜୀବନ। ସ୍ୱାସ୍ଥ୍ୟ ଯଦି ଠିକ ନ ରହିବ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ, କୌଣସି କାର୍ଯ୍ୟରେ ଆମେ ସଫଳ ରୂପେ ପରିପୂର୍ଣ୍ଣ କରିପାରିବା ନାହିଁ। ତେଣୁ ଶରୀରକୁ ଆମେ ଯତ୍ନ ନେବା, ଶରୀର ହେଉଛି ଆମର ଗୋଟେ ସମ୍ପଦ, ଯେମିତି ହୀରା ଲୀଳା ମୋତି ମାଣିକ ଯେମିତି ମୂଲ୍ୟବାନ, ସେମିତି ଶରୀର ମଧ୍ୟ ଆମ ପାଇଁ ମୂଲ୍ୟବାନ। ଶରୀରକୁ କ'ଣ କରିବା ନା, ଆମର ଯେଉଁ ଅଛି ହାତ, ଏ ଆଖି, ନାକ, କାନ, ପାଟି, ଜିଭ, ବାହ୍ୟାନ୍ତରଙ୍ଗ ସବୁ ଅଛି ଆମର, ବିଭିନ୍ନ ବାହ୍ୟାନ୍ତରଙ୍ଗ ଏ ସବୁ ଯେଉଁ ଅଙ୍ଗ ଅଛି ଭିତରଙ୍ଗ ବାହ୍ୟାନ୍ତରଙ୍ଗ ଆମେ ସକାଳୁ ଉଠେଇବା, ଉଠିଲେ ଆମେ ଚୁଟିରେ ତେଲ ଲଗେଇବା, ତ ଚୁଟି ତେଲ ଚୁଟି ଖରା ହେଇଯିବ, ଶୀଘ୍ର ପାଚିଯିବ। ସପ୍ତାହ ଦୁଇ ଦିନ ଧରି ସାବୁନ ନ ଲଗେଇବା, ଯଦି ଚର୍ମ ରୋଗ ହବ, ଚାଦ କାଛ କୁଣ୍ଡିଆ ହବ, ଦେହ କୁଣ୍ଡେଇ ହବ, ଦେହ ଦୁର୍ଗନ୍ଧ ହବ। ଆଖି ସକାଳୁ ଉଠିଲେ ମୁହଁ ଧୋଇବେ, ଆଖି ଲେନ୍ଦର ଲାଗିଥିବ, ନା କି ସବୁ ସଫା ରଖିବା, ତାହେଲେ ଆମ ସରକାର ସୁସ୍ଥ। ଆମର ଯଦି ମନ ଠିକ ରହିବ, ଆମର ଯଦି ମନ ଠିକ ରହିବ ତାହେଲେ ସବୁ କାର୍ଯ୍ୟ କରିବା ସତେଜ ଖାଦ୍ୟ ଖାଇବା, ବାସି ଖାଦ୍ୟ ଖାଇବା ନାହିଁ, ଦୂଷିତ ଜଳ ପିଇବା ନାହିଁ, ଦୂଷିତ ଖାଦ୍ୟ ଖାଇବା ନାହିଁ, ଅପରିଷ୍କାର ବାୟୁରେ ଦୂଷିତ ସେଠି ଯିବା ଆମେ, ତାହେଲେ ଆମ ଦେହ ହିଁ ଖରାପ ହେବ। ତେଣୁ ଆମେ ସଚେତନ ହେବା ଦରକାର, ବର୍ତ୍ତମାନ ମହାମାରୀ ସମୟରେ ଯେମିତି ସଚେତନ ହେବା ଦରକାର, ସେଇଭଳି ଯଦି ସଚେତନ ହେବା ତାହେଲେ ଆମ କୌଣସି ରୋଗ ହେବ ନାହିଁ, ଆମେ ସୁସ୍ଥ ରହିପାରିବା ଓ ସବୁ କାର୍ଯ୍ୟ କରିପାରିବା। ଓକେ, ତେଣୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆମ ଶରୀର ଅଙ୍ଗ ଗୁଡ଼ିକୁ ଆମେ ଯତ୍ନ ନେବା। ବିଭିନ୍ନ ପ୍ରକାର ରୋଗ ହେଉଛି, ସଂକ୍ରାମକ ଡିଆଁ ରୋଗ, ସଂକ୍ରାମକ ଡିଆଁ ରୋଗ କାହା କାମ ହେଇପାରିବ ନା, ବାୟୁ ମାଧ୍ୟମରେ, ଜଳ ମାଧ୍ୟମରେ ହେଇପାରିବ, ଖାଦ୍ୟ ପଦାର୍ଥ ମାଧ୍ୟମରେ ହେଇପାରିବ, ଶୋଷ ମାଧ୍ୟମରେ ହେଇପାରିବ, ହେଲା ବାୟୁ ମାଧ୍ୟମରେ ବସନ୍ତ ଯକ୍ଷ୍ମା, ଜଳ ମାଧ୍ୟମରେ ପୋଲିଓ କାମଳ, ଦୂଷିତ ଜଳ ପିଇବା, ତାହେଲେ ଏସବୁ ଦୂଷିତ ବାୟୁ ଯଦି ଶ୍ୱାସିତ ନ ହେବ ତାହେଲେ ବସନ୍ତ ଯକ୍ଷ୍ମା ହେବେ, ଦୂଷିତ ଖାଦ୍ୟ ବାସି ଖାଦ୍ୟ ଯଦି ଖାଇବା ଡାଇରିଆ ହେବ, ନାଇକି ହାଡ଼ କୁଟି ହେବ, ହଇଜା ହେବ, ନାଇକି ଡାଇରିଆ ହେଇଗଲେ ମାନେ ଝାଡ଼ା ଖାଇଦେବ, ଦେହ ବେଳେ ଛ କମିଯିବ, ଦୁର୍ବଳ ଲାଗିଯିବ, ମରିଯିବା ମଧ୍ୟ ଯଦି ଠିକ୍ ସେ ଟ୍ରିଟମେଣ୍ଟ ନ ହେବା। ଛୁଇଁବା ଦ୍ୱାରା କିଛି ରୋଗ ହେଉଛି, ଚାଲୁ କାଛୁ କୁଣ୍ଡିଆ ବସନ୍ତ କୁଷ୍ଠ, ନାଇକି ଯଦି ଆମ ଘର ଚତୁର୍ପାଶ୍ୱ ଯଦି ସଫା ନଥିବ, ବର୍ଷା ହେଉଛି, ମଶା ବଞ୍ଚିଲେ ମଶାମାନଙ୍କ ବଞ୍ଚା ଚିତାର ହେବ, ଆଉ ମଶା କାମୁଡ଼ିଲେ ରୋଗ ହେବ, ମ୍ୟାଲେରିଆ ହେଇପାରିବ, ବାତ ଜ୍ୱର, ଡେଙ୍ଗୁ ଜ୍ୱର, ଏସବୁ ବିଭିନ୍ନ ପ୍ରକାର ଜ୍ୱର ହେବ। ତେଣୁ ଘର ଚାରିପାର୍ଶ୍ୱକୁ ସଫା ରଖିବା, ତା ସହିତ କ'ଣ ନା ମୂଷା, ମୂଷା ବି ତାକୁ କାମୁଡ଼ ପ୍ଲେଗ୍ ହୋଇଯିବ, ଧନୁଷ୍ଠ ରୋଗ ଯିବାରୁ ମାଟି ଓ ଗୋବର ହୋଇଥାଏ। ଯଦି ଆମ ପାଦ ଗୋଟେ ହେଇଗଲା, ମାଡ଼ିଯିବ ଗୋବର ମାଟି ଖାଇଦେଲେ ତାହେଲେ ସେଟା ସେମିତି ପଚିଯିବ, ତାକୁ କଟା ହବ, ଅପରେସନ ବହୁତ କଷ୍ଟ। ଯେକୌଣସି ମାଦ ହେଇଗଲା ଆମେ ଜାଣିଲେ ଆମକୁ ଗୋଟେ ଟିଟି ଏଟିଏସ୍ ବା ଟିଟି ଇଞ୍ଜେକ୍ସନ ନେଇଯିବା, ତାହେଲେ ସେଟା ହେଉଛି ବିଷାକ୍ତ ହବ, ମାଡ଼ ବା 24 ଘଣ୍ଟା ମନେକର ଆଜି ସକାଳ ରାତି 7ଟା କାଲି ରାତି 7ଟା ପର୍ଯ୍ୟନ୍ତ ଭିତରେ ନେଇଯିବା ଇଞ୍ଜେକ୍ସନ, ତାହେଲେ ଆଉ କିଛି ରିଆକ୍ସନ ହବ। କିଛି କୀଟ ଅଛି, କୀଟମାନଙ୍କ ଦ୍ୱାରା ଆମକୁ ରୋଗ ହୋଇଯାଏ, ଆମେ ତ ଖାଲି ବାଦରେ ଛାଡ଼ା ଯାଉଛେ, ଖାଲି ବାଦରେ ପରିସ୍ରା ପଡ଼ୁଛେ, ଖାଲି ବାଦରେ ବୁଲୁଛେ, ଏସବୁ କୀଟ କ'ଣ ଆମ ବାଦର ବହୁତ କଣା ଅଛନ୍ତି, ସେ କୀଟ ଆମ ଶରୀର ଭିତରେ ପ୍ରବେଶ କରିବ, ପ୍ରବେଶ କଲେ ଆମକୁ ସବୁ ଆମର ମୋର ତ ସବୁ ଦୁର୍ବଳ କରିଦେବେ, ଖାଲି ବାଦରେ ଝାଡ଼ା ଦେବେନି, ଖାଲି ବାଦରେ ପରିସ୍ରା କରିବେନି, ଖାଲି ବାଦରେ ବୁଲିବାନି, ଯେଉଁ ପୋଖରୀ ଜଳ ବ୍ୟବହାର ହେଉଛି, ଝାଡ଼ା ପଛ ପୋଖରୀ ଦ୍ୱାରା ସେ ପାଣି ପୁଣି ପାଣି ମିଶି ସେ ପୁଣି ସେ ଦୂଷିତ ପାଣି ବେଶି ଖରାପ, ସେ ପୁଣି ଆମେ କୁଳି କରିବୁ ଗାଧେଇବୁ, ଆମକୁ ବିଭିନ୍ନ ଚର୍ମ ରୋଗ ମଧ୍ୟ ହେଉଛି, ନାଇଁ ତେଣୁ ଆମେ ସଚେତନ ହେବା ଦରକାର, ତାହେଲେ କୌଣସି ରୋଗ ହେବ ନାହିଁ। ସତେଜ ଖାଦ୍ୟ ଖାଇବା, ସଫା ସୁତୁରା ରହିବା, ଏସବୁ ଯଦି କରିବା ତାହେଲେ ଆମ ଶରୀର ସବୁବେଳେ ସୁସ୍ଥ ରହିବ, କାର୍ଯ୍ୟ କରିବାକୁ ସବୁବେଳେ ମନ ଆଗ୍ରହ ହେବ। ଓକେ, ଥ୍ୟାଙ୍କ ୟୁ।